नमस्कार जय जगन्नाथ। ମୁଁ ଆପଣଙ୍କର ଭାଇ ଆଜି ଏକ ନୂତନ ଭିଡ଼ିଓ ବନେଇବା ଯାହାକି ଆମର ନିୟମିତ ଦର୍ଶକ ଜଣେ ଅନୁରୋଧ କରିଛନ୍ତି। ତ ଏହି ଅନୁରୋଧଟିକୁ ରକ୍ଷା କରି ଆଜି ଆରମ୍ଭ କରିବା। ତା ପୂର୍ବରୁ ଆପଣମାନଙ୍କୁ ସମସ୍ତଙ୍କୁ ମୋ ତରଫରୁ ନମନ ବନ୍ଧନ ତଥା ଅଭିନନ୍ଦନ। ଏହି ସ୍ୱତନ୍ତ୍ର ଅଧ୍ୟାୟଟିକୁ ଆରମ୍ଭ କରିବା ଏକ ଆମ ଚିରାଚରିତ ଢଙ୍ଗ ମାଧ୍ୟମରେ, ଯାହାକି ଆମ ସମାଜରେ ଯାହା ସବୁଦିନ ପ୍ରତିଫଳିତ ହେଉଛି, ତାକୁ ନେଇକି ବନେଇବାକୁ ସେ ଅନୁରୋଧ କରିଛନ୍ତି। ତ ଚାଲନ୍ତୁ ଆରମ୍ଭ କରିବା। ତ ଆମ ନୀତିଦିନିଆ ଜୀବନରେ ପ୍ରତି ମୁହୂର୍ତ୍ତରେ ଆମ୍ଭମାନଙ୍କୁ ସଂସ୍କାରର ଆବଶ୍ୟକତା ପଡ଼ିଥାଏ। ଆମେମାନେ ଯେ ସଂସ୍କାର ଦୀକ୍ଷାରେ ଦୀକ୍ଷିତ ହୋଇ ସଂସ୍କାର ସମାଜରେ ମିଶିଲେ ବା ଆଗରୁ ଯେଉଁମାନେ ସଂସ୍କାର ଦୀକ୍ଷା ନେଇଛନ୍ତି ସେମାନଙ୍କୁ ଭାବୁଥିବେ ଯେ ଆମକୁ ଆଉ ସଂସ୍କାରର ଆବଶ୍ୟକତା ନାହିଁ। କିନ୍ତୁ ଆମେମାନେ ଭାବିବା ଉଚିତ ଯେ ପରମବ୍ରହ୍ମ ପରମେଶ୍ୱର ଆମ୍ଭମାନଙ୍କ ପାଇଁ ନିତ୍ୟ ସବୁଦିନ ସଂସ୍କାରର ଆବଶ୍ୟକତା ପଡ଼ିଥାଏ। ପ୍ରତି ମୁହୂର୍ତ୍ତରେ ଆମମାନଙ୍କ ପାଇଁ ସଂସ୍କାରର ଆବଶ୍ୟକତା ପଡ଼ିଥାଏ। ତ ଏହି ସଂସ୍କାର କ'ଣ ଆମେମାନେ ଆଜି ପର୍ଯ୍ୟନ୍ତ ମଧ୍ୟ ଜାଣିନାହୁଁ। ଏଣୁ ଏହି ସଂସ୍କାର କ'ଣ ଆସନ୍ତୁ ଜାଣିବା। ସଂସ୍କାର ଶବ୍ଦଟି କ'ଣ ତାକୁ ମଧ୍ୟ ଜାଣିବାର ଆବଶ୍ୟକତା ଅଛି। ସଂସ୍କାର ହେଉଛି ଏକ ନୂତନ ପରିମାର୍ଜିତ ତଥା ଦିଗ୍ଦର୍ଶନର ମାଧ୍ୟମ, ଯାହାକି ଆମ୍ଭେମାନେ ଏକ ସ୍ୱତନ୍ତ୍ର ପରିଚୟ ଆମମାନଙ୍କୁ ପ୍ରଦାନ କରିଥାଏ, ଯାହା ମାଧ୍ୟମରେ ଆମେ ସମାଜରେ ଏକ ସୁପରିଚିତ ବ୍ୟକ୍ତି ଭାବରେ ପରିଗଣିତ ହେବା। ଏଣୁ ଆମେମାନେ ଏହି ସଂସ୍କାର ଶବ୍ଦଟି କ'ଣ ଆଗ ଜାଣିବା। ସଂସ୍କ୍ରିୟତେ ଅଳଙ୍କ୍ରିୟତେ ଅନେନ ଇତି ସଂସ୍କାର, ଅର୍ଥାତ୍ ସଂସ୍କୃତିକୁ ଅଳଙ୍କୃତ କରିବା, ପ୍ରକୃତିକୁ ଅଳଙ୍କୃତ କରିବା, ଯାହାର ନାମ ହେଉଛି ସଂସ୍କାର। ପ୍ରକୃତିକୁ ଆଉ ସଂସ୍କୃତିକୁ ଅଳଙ୍କୃତ କରିବାର ନାମ ହେଉଛି ସଂସ୍କାର। ଏହି ସଂସ୍କୃତି ଆମ୍ଭମାନଙ୍କର ଯେ ବିଭିନ୍ନ ପ୍ରକାର ସଂସ୍କୃତି ଅଛି, ଯଥା ସଂସ୍କାରିତ ସଂସ୍କୃତି, ପୁରାତନ ଢାଞ୍ଚାର ନୁହଁ, ସଂସ୍କାରିତ ସଂସ୍କୃତି ଯାହା ଅଛି ତାହାକୁ ଆମେ ଅଳଙ୍କୃତ କରିବା। ଯଥା ସମାନ ଟାଇମରେ ଆମେ ଠିକ୍ ଟାଇମରେ ଆମେ ଶୌଚ, ନିତ୍ୟକର୍ମ ଇତ୍ୟାଦି ଆମେ ସମାପନ କରିବା ପ୍ରତି ନିତ୍ୟ ଜୀବନରେ ପ୍ରତିଦିନରେ। ଏବଂ ଆମର ଦଶହରା, ଆମର ପର୍ବପର୍ବାଣି, ଆମର ଦେବାଦେବୀ ଇତ୍ୟାଦି ହେଉଛନ୍ତି ଆମର ସଂସ୍କୃତି। ତାପରେ ଆସିଲେ ଆମର ପ୍ରକୃତି। ପ୍ରକୃତି କ'ଣ? କ୍ଷିତି ଅପ ତେଜ ମରୁତବ୍ୟମ, ଅର୍ଥାତ୍ ପାଣି, ପବନ, ମାଟି, ପାହାଡ଼, ପର୍ବତ ଇତ୍ୟାଦି ହେଉଛନ୍ତି ଆମର ପ୍ରକୃତି। ଏଇମାନଙ୍କୁ ସୁରକ୍ଷା କରିବା ହେଉଛି ଆମମାନଙ୍କର ସଂସ୍କାର। କେଉଁଭଳି ଭାବରେ ଆମେ ସୁରକ୍ଷା ଦେଲେ ଆମ୍ଭେମାନେ ତଥା ଆମ ସାରା ସମାଜ, ତାହା ସାରା ବିଶ୍ୱ ସୁରକ୍ଷିତ ଭାବରେ ରହିବ, ଏଇଟା ହେଉଛି ସଂସ୍କାର। ତ ଏଇ ସଂସ୍କୃତି ଆଉ ପ୍ରକୃତିକୁ ଯେତେବେଳେ ମଣିଷ ଭୁଲି ଯାଇଛି, ଠିକ୍ ସେଇ ଟାଇମରେ ଏଇ ମାନବ ସମାଜ ପୁରା ଧ୍ୱଂସ ହେବାରେ ଲାଗିଛି। ଏହାର ଐତିହାସିକ ତଥ୍ୟ ଅନେକ ଦିଅନ୍ତି, କିନ୍ତୁ ସେଗୁଡ଼ାକ ତ ଆମେ ଠିକ୍ ଭାବରେ କହିପାରିବାନି। ତଥାପି ଆମେମାନେ ଯାହା ଜାଣିଛୁ, ଆମ ସମାଜ ଭିତରେ କିଛି ଗାଁ ଏଠି ବୁଡ଼ିଗଲା, କିଛି ଗାଁ ସେଠି ଲୋକ ଭୋକ ଉପାସରେ ମରିଗଲେ ବା କେଉଁଠି ମରୁଡ଼ି ପଡ଼ିଗଲା, ଏଗୁଡ଼ାକ ଏହାର ହେଉଛି ଉଦାହରଣ। ଆମ ସମାଜ ଭିତରେ ଆମର ଆଖପାଖ ଅଞ୍ଚଳରେ ଘଟିଥିବାର ଏକ ଉଦାହରଣ। ଏଇ ଆମ ଅଞ୍ଚଳରେ ମଧ୍ୟ କେତେକ ଗାଁ ଅଛି, ଯାହାକି ସେଇ ଗାଁଟା ପୁରା ମାଟିରେ ମିଶି ଯାଇଥିବ, ନଚେତ ସେଇ ଗାଁର ଲୋକ ବିଭିନ୍ନ ଆଖପାଖ ଅଞ୍ଚଳରେ ସେଇ ଜାଗାରେ ନ ରହିକି ଆଖପାଖ ଅଞ୍ଚଳରେ ରହୁଥିବାର ପ୍ରମାଣ ଆଜି ମଧ୍ୟ ମିଳିଥାଏ। ତ ଏହି ସଂସ୍କୃତି ଆଉ ପ୍ରକୃତିକୁ ଯେତେବେଳେ ମଣିଷ ଛାଡ଼ି ଦେଇଛି,
ସେତେବେଳେ ଏଇ ସମାଜ ଧ୍ୱଂସ ଆଡ଼କୁ ଅଗ୍ରଗତି ହେଇଛି। ଆର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳୁଛି ଆମ ଆଖପାଖ ଅଞ୍ଚଳରେ। ତ ଆମ୍ଭେମାନେ ଆଜି କିଭଳି ଭାବରେ ରହିଲେ ଆମର ପର ପିଢ଼ି ବା ଆମର ସନ୍ତାନ ସନ୍ତତି ଠିକ୍ ଭାବରେ ପରିଚାଳିତ ହେବେ, ତାହା ଉପରେ ଆହୁରି ଏକ ଆଲୋଚନା କରିବା। ତ ଏହି ସଂସ୍କାର ହେଉଛି ଆମର ବେଦ ଅନୁସାରେ 16 ପ୍ରକାର। ଏଣୁ ଏହି 16 ପ୍ରକାର ସଂସ୍କାର ଭିତରେ ବିବାହ ହେଉଛି ଏକ ସଂସ୍କାର। ଏହି 16 ପ୍ରକାର ସଂସ୍କାର ଦେଖନ୍ତୁ କହିଦେଉଛି: ଗର୍ଭାଧାନ ସଂସ୍କାର, ପୁଂସବନ ସଂସ୍କାର, ସୀମନ୍ତୟନ ସଂସ୍କାର, ଜାତକର୍ମ ସଂସ୍କାର, ନାମକରଣ ସଂସ୍କାର, ନିଷ୍କର୍ମଣ ସଂସ୍କାର, ଅନ୍ନପ୍ରାଶନ ସଂସ୍କାର, ଚୂଡ଼ାକର୍ମ ସଂସ୍କାର, ବିଦ୍ୟାରମ୍ଭ ସଂସ୍କାର, କର୍ଣ୍ଣଭେଦ ସଂସ୍କାର, ଯଜ୍ଞୋପବୀତ ସଂସ୍କାର, ବେଦାରମ୍ଭ ସଂସ୍କାର, ସମାବର୍ତ୍ତନ ସଂସ୍କାର, ବିବାହ ସଂସ୍କାର, ସନ୍ନ୍ୟାସ ସଂସ୍କାର ଏବଂ ଲାଷ୍ଟଟା ହେଉଛି ଅନ୍त्यେଷ୍ଟି ବା ଆପଣମାନେ ଯାହା ବି ଅନ୍त्यେଷ୍ଟି କ୍ରିୟା ଯାହା କୁହନ୍ତି, ଯାହାକି ଶ୍ମଶାନରେ ସଂଗଠିତ ହୋଇଥାଏ। ଏଇଟା ହେଉଛି 16 ପ୍ରକାର ସଂସ୍କାର। ତା ଭିତରୁ ଅଛି ଆମର ବିବାହ ସଂସ୍କାର ନାମକ ଗୋଟେ ଅଛି ୟା ଭିତରେ। ତ ଏଇ ବିବାହ ସଂସ୍କାର ଆମର ଠିକ୍ ଟାଇମରେ ହେବା ନିହାତି ଆବଶ୍ୟକ। ତ ଏଇ ବିବାହ ବନ୍ଧନରେ ବାନ୍ଧି ହେଲା ପରେ ଆମ୍ଭେମାନେ ଏକ ପୁତ୍ର ସନ୍ତାନର ପିତା ହେଇପାରିବା, ନଚେତ ଏକ କନ୍ୟା ସନ୍ତାନର ପିତା ହେଇପାରିବା। କିନ୍ତୁ ଆମ୍ଭେମାନେ ସେହି ପୁତ୍ର କିମ୍ବା ପୁତ୍ରୀଙ୍କୁ ଆମେ ଯଦି ଉଚିତ ମାର୍ଗରେ ଶିକ୍ଷା ନ ଦେବା ପିତାମାତା ହିସାବରେ, ତ ଆମର ଜୀବନ ବୃଥା। ପରମ ବ୍ରହ୍ମ ପରମେଶ୍ୱର ଆମ୍ଭଙ୍କୁ କେବେ ବି କ୍ଷମା କରିଦେବେ ନାହିଁ। ଆମେ ଭାବୁଛୁ ଯେ ସନ୍ତାନ ସନ୍ତତି ହେଲା ପରେ ଆମ୍ଭମାନଙ୍କର କାମ ସରିଗଲା, କିନ୍ତୁ ତାହା ସମ୍ପୂର୍ଣ୍ଣ ରୂପେ ମିଥ୍ୟା ଅଟେ। ସେହି ସନ୍ତାନ ସନ୍ତତିକୁ ଉଚିତ ମାର୍ଗ, ଉଚିତ ଶିକ୍ଷା ଦେବା ହିଁ ଆମ୍ଭମାନଙ୍କର ମୂଳ କର୍ତ୍ତବ୍ୟ ଅଟେ। ତ ଭାଇମାନେ, ଆମ୍ଭେମାନେ ଅର୍ଥାତ୍ ପିତାମାତା ହେଉଛୁ ଯେତେବେଳେ ଆମମାନଙ୍କର ଏକ ଗୁରୁ ଦାୟିତ୍ୱ ହେଉଛି ଆମର ସନ୍ତାନ ସନ୍ତତିଙ୍କୁ ଉନ୍ନତ ମାର୍ଗର ଉନ୍ନତ ଶିକ୍ଷା ଦେବାର ଏକ ମୁଖ୍ୟ ଭୂମିକା ହେଉଛି ଆମମାନଙ୍କର। ଯେହେତୁ ଆମ ଶିକ୍ଷା ବ୍ୟବସ୍ଥାରେ, ବର୍ତ୍ତମାନ ଶିକ୍ଷା ବ୍ୟବସ୍ଥା ହେଉ କି ବା ପୁରାତନ ଶିକ୍ଷା ବ୍ୟବସ୍ଥା ହେଉ କି ବା ଗୁରୁକୁଳର ଶିକ୍ଷା ବ୍ୟବସ୍ଥା ହେଉ, ଗୋଟେ ଶିଶୁର ପ୍ରଥମ ଗୁରୁ ହେଉଛନ୍ତି ମାତା, ତାପରେ ପିତା। ମାତା ପିତା ଯଦି ଶିଶୁକୁ ଉନ୍ନତ ଶିକ୍ଷା ପ୍ରଦାନ କରିଥାଏ, ତାହେଲେ ସେହି ମାତା ପିତା ଅସୁର ସମାନ ଅଟନ୍ତି। ସେମାନଙ୍କୁ କୌଣସି ପ୍ରକାର କ୍ଷମା ମଧ୍ୟ ଦେଇପାରିବେ ନାହିଁ ପରମ ବ୍ରହ୍ମ ପରମେଶ୍ୱର। ଏଣୁ ଆମେମାନେ ପିତାମାତା ହିସାବରେ ଆମର ସନ୍ତାନ ସନ୍ତତିକୁ ଉନ୍ନତ ଶିକ୍ଷା ଦେବା ଆମମାନଙ୍କର ମୂଳ କର୍ତ୍ତବ୍ୟ। ତ ବର୍ତ୍ତମାନ ଆମର ସମାଜରେ କିଛି ବିଘଟନ ହୋଇ ଆସୁଛି ପିତାମାତା ହିସାବରେ। ତ ସେଇଟା କ'ଣ? କିଛି ପୁତ୍ର କି ହେବା ପୁତ୍ରୀଙ୍କ ସମ୍ମୁଖରେ କିଛି ଅଶ୍ଳୀଳ ଭାଷା ବ୍ୟବହାର କରିବା, ଯାହାକି ଆପଣମାନେ ପ୍ରତିଦିନ ନିତ୍ୟ ବ୍ୟବହାର ସମୟରେ ଆପଣମାନେ ନିତ୍ୟ ଜୀବନରେ ଆପଣମାନେ ଦେଖୁଥିବେ। ପିତାମାତା ସନ୍ତାନ ସନ୍ତତିଙ୍କ ଆଗରେ କଳି ହେବା ବା ଯେକୌଣସି ପୁଅ ଥାଉ, ଝିଅ ଥାଉ, ମା ଥାଉ, ଭଉଣୀ ଥାଉ, ବିଭିନ୍ନ ପ୍ରକାର ଅଶ୍ଳୀଳ ଭାଷା ବ୍ୟବହାର କରିବା, ଯାହାଦ୍ୱାରା କି ସେଇ ଭାଷାରେ ଆମର ସନ୍ତାନ ସନ୍ତତି ପ୍ରଭାବିତ ହୋଇ କିଛି କୁତ୍ସିତ କାର୍ଯ୍ୟ କରିବାକୁ ମଧ୍ୟ ପଛାଉନାହାନ୍ତି। ଯାହାଫଳରେ କି ଆମେ ଉନ୍ନତ ପିତାମାତା ହେବା ତ ଦୂରର କଥା, ଆମର ସନ୍ତାନ ସନ୍ତତି ମଧ୍ୟ ଠିକ୍ ମାର୍ଗରେ ପରିଚାଳିତ ହେଉନାହାନ୍ତି। ଏଣୁ ଭାଇମାନେ, ଯେହେତୁ ଆମ୍ଭେମାନେ ପିତାମାତା ହେଇଛୁ, ଆମ୍ଭେମାନେ କଦାପି ଆମର ସନ୍ତାନ ସନ୍ତତିଙ୍କର ଆଗରେ ମଦ୍ୟପାନ କରିବା ନାହିଁ ବା
ସେମାନଙ୍କ ଆଗରେ କିଛି ଅଶ୍ଳୀଳ ଭାଷା ବ୍ୟବହାର କରିବା ନାହିଁ, ଯାହାଫଳରେ କି ଆମର ସନ୍ତାନ ଉନ୍ନତି ମାର୍ଗରେ ପରିଚାଳିତ ହେବ। ଯେହେତୁ ଆମ୍ଭେମାନେ ହେଲୁ ପିତାମାତା, ଆମ୍ଭମାନେ ଭଗବାନ କ'ଣ କହିଛନ୍ତି ଦେଖନ୍ତୁ, ପିତା ଧର୍ମ ପିତା ସ୍ୱର୍ଗ ପିତରି ପରମାତ୍ମ, ମାନେ ପିତା ହିଁ ପରମ ତପ, ପିତା ଧର୍ମ ପିତା ସ୍ୱର୍ଗ ପିତା ହିଁ ପରମ ତପ, ପିତରେ ପ୍ରୀତମାନ୍ତମେ ପ୍ରିୟନ୍ତେ ସର୍ବଦେବତା। ଅର୍ଥାତ୍ ପିତା ହେଉଛନ୍ତି ଧର୍ମ, ପିତା ହେଉଛନ୍ତି ସ୍ୱର୍ଗ, ପିତା ହେଉଛନ୍ତି ପରମ ତପ। ପିତାଙ୍କର ବିନା ଆଦେଶରେ କୌଣସି ତପସ୍ୟା ମଧ୍ୟ ହୋଇପାରିବ ନାହିଁ। ଏଣୁ ପିତା ଯଦି ଉନ୍ନତ କାମ କରିବ, ପିତା ଯଦି ଉନ୍ନତି କାମ କରିବ, ତାହେଲେ ଯେତେ ଆମେ ଦେବାଦେବୀ ରଖିଛନ୍ତି ବା କରୁଛନ୍ତି, ଦେବାଦେବୀ ଅଛନ୍ତି, ସମସ୍ତେ ସେଇ ପିତାଙ୍କ ଆଗରେ ପ୍ରସନ୍ନ ହେଇଯିବେ। ଏଣୁ ଭାଇମାନେ, ଆମ୍ଭେମାନେ ଏକ ତ ମଦ୍ୟପାନ ଟିକେ ଠିକ୍ ଭାବରେ ୟୁଜ୍ କରିବା, ଯାହାଫଳରେ କି ଆମ ସନ୍ତାନ ସନ୍ତତି ଠିକ୍ ଭାବରେ ପରିଚାଳିତ ହେବେ। ଆପଣମାନେ ଦେଖିକି ଆଶ୍ଚର୍ଯ୍ୟ ହେବେ, ବଡ଼ ବଡ଼ ଦମ୍ପତିଙ୍କ ଘରର ପିତାମାତା ମାନେ ସେମାନେ ମଧ୍ୟ ମଦ୍ୟପାନ କରୁଥିବେ, କିନ୍ତୁ ପିତାଙ୍କ ଆଗରେ ପୁତ୍ର ମଦ୍ୟପାନ ବ୍ୟବହାର କରିବ ନାହିଁ, କିମ୍ବା ପୁତ୍ରଙ୍କ ଆଗରେ ପିତା ମଧ୍ୟ ମଦ୍ୟପାନ ବ୍ୟବହାର କରିବ ନାହିଁ। ଏଣୁ ଆମ୍ଭେମାନେ ଏହି ଦିଗ ପ୍ରତି ଟିକେ ସଜାଗ ହେବା, ଭାଷାର ବ୍ୟବହାର ଠିକ୍ ଭାବରେ କରିବା। ଆମେ ପିତାମାତା ହିସାବରେ ଆମେ ଆମର ପୁଅ ଝିଅମାନଙ୍କ ସାମ୍ନାରେ ଭାଷାର ବ୍ୟବହାର କରିବା ଠିକ୍ ଭାବରେ। ଏବଂ ମଦ୍ୟପାନ ଯାହା କିବା ଆମର ଏକ ଭୁଲ ଧାରଣା ବା ଆମର ନିକୃଷ୍ଟତମ କାର୍ଯ୍ୟ, ମଦ୍ୟପାନ ହେଉ କିମ୍ବା ଯେକୌଣସି କାର୍ଯ୍ୟ ହେଉ, ଆମେମାନେ ଆମର ସନ୍ତାନ ସନ୍ତତି ବା ଆମ୍ଭମାନଙ୍କର ପୁଅ ଝିଅମାନଙ୍କ ସାମ୍ନାରେ ସେଗୁଡ଼ାକ ଠିକ୍ ଭାବରେ ଭଲ ଭାବରେ ବ୍ୟବହାରକୁ ନ କରିବା, କଥାବାର୍ତ୍ତା ଠିକ୍ ଭାବରେ କରିବା ଏବଂ ଆମ୍ଭମାନଙ୍କର ଜୀବନ ତଥା ଆମ୍ଭମାନଙ୍କର ପୁଅ ଝିଅ ସନ୍ତାନ ସନ୍ତତିଙ୍କର ଉନ୍ନତ ହେଇପାରିବ। ଆମ୍ଭେମାନେ ଠିକ୍ ଥିଲେ ଆମ୍ଭମାନଙ୍କର ପୁଅ ଝିଅ ମଧ୍ୟ ଠିକ୍ ହେବେ। ଏଣୁ ଆପଣମାନଙ୍କୁ ମୋର ନିବେଦନ, ଆମ୍ଭମାନଙ୍କର ପିତାମାତାମାନଙ୍କୁ ମୋର ନିବେଦନ, ଏଥିପ୍ରତି ଟିକେ ସଜାଗ ରହିବେ ଏବଂ ପରମ ବ୍ରହ୍ମ ପରମେଶ୍ୱରଙ୍କର କୃପା ଲାଭ କରିବେ। ଧନ୍ୟବାଦ।